ଛେଳିଡ଼ରେ ପାଣି କି? ତମେ ଛେଳି ଦେଖିଛ ନା ନାହିଁ? ଏ ଚିତ୍ରଟାକୁ ଭଲ ଭାବରେ ଦେଖ ଯେ ଏଠାରେ ଇଏ କିଏ କି? ହଁ, ଭେରି ଗୁଡ୍, ଇଏ ହେଲା ଛେଳି। ତାପରେ ଛେଳି କୋଉଠି ଠିଆ ହେଇଛି? ଝରଣା ପାଖରେ ଠିଆ ହୋଇଛି, ହଁ ନା ନାଇଁ? ମୋତେ ପ୍ରଥମେ କହିଲ ଏ ଝରଣା କୋଉଠି ଥାଏ? ଆମ ଘରେ ଥାଏ? ନାଇଁ ତ, କୋଉଠି ଥାଏ କହିଲ? ହଁ, ଭେରି ଗୁଡ୍, ଏ ଝରଣା ଥାଏ ଜଙ୍ଗଲ ପାଖରେ। ଏଇଠାରେ ଯେପରି ଦେଖିପାରୁଛ ଜଙ୍ଗଲ, ଏ ଜଙ୍ଗଲରୁ ଏଇ ଝରଣାଟି ବହି ଆସୁଥାଏ। ପୁଣି ଏ ଝରଣାର ପାଣି ଭିତରେ ପୁଣି କ'ଣ ଅଛନ୍ତି ଟିକେ ଲକ୍ଷ୍ୟ କର। ଭେରି ଗୁଡ୍ ସୁନା ପିଲା, ଏଗୁଡାକ କ'ଣ? ମାଛ। ଏଗୁଡାକ କ'ଣ? ମାଛ। ଏଠାରେ କେତୋଟି ମାଛ ଅଛନ୍ତି ଗଣି ଜାଣିଛ ତମେ? ଗଣି ଜାଣିନ? ମୁଁ ତମକୁ କହିଦେଉଛି ଦେଖ, 1 2 3 4 5 6 7 8 9। କେତୋଟି ମାଛ ଅଛନ୍ତି? 9ଟି ମାଛ ଅଛନ୍ତି।